ଦେଖନ୍ତୁ ଭାଇ ମାନେ ଗାଁ ଗହଳିର ଗୋଟେ ନୂଆ ଦୃଶ୍ୟ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଏଇଟା ହେଉଛି ଗାଁର ଗୋଟେ ଖପର ଟାଇଲର ଛାଉଣି ଘର। ଏତେ ଲୋକମାନେ ଗୋଟେ ଆଜି ପର୍ଯ୍ୟନ୍ତ ବସବାସ କରୁଛନ୍ତି। ଆଉ ଗୋଟେ କଥା ହେଲା ଆମେ ସବୁବେଳେ ଛାତ ଘରେ କିମ୍ବା ଆଜବେଷ୍ଟର ଘରେ ରହିବାକୁ ବହୁତ ପସନ୍ଦ କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଘରେ ଲୋକମାନେ ରହି ଆସୁଛନ୍ତି, ବସବାସ ମଧ୍ୟ କରିଛନ୍ତି। ଏଗୁଡ଼ାକ ଆମକୁ ଦେଖିବାକୁ ଏତେ ମିଳେନି, କିନ୍ତୁ ଆମେ ଏଗୁଡ଼ାକ ଦେଖିବାକୁ ବହୁତ ଇଚ୍ଛା କରୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ଆପଣମାନଙ୍କୁ ଏଗୁଡ଼ାକ ମୁଁ ଦେଖାଇବାକୁ ଇଚ୍ଛା କରୁଥିଲି, ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଦେଲି। ଏ ସୁନ୍ଦର ଛାଉଣି ଘରେ ସବୁ ପ୍ରକାର ରହିଅଛି, ଗୋଟେ ସବୁ ପ୍ରକାର ସୁବିଧା ଗୋଟେ ଘର। କିନ୍ତୁ ଏଗୁଡ଼ାକ ଆମମାନେ ଦେଖିବାକୁ ସ୍ୱପ୍ନ। ଆମେ କୁଆଡ଼େ କୁଆଡ଼େ ଟାଇଲ ଖପର ଘର ଆମେ କୌଣସିଠାରେ ନାହିଁ ବୋଲିକିରି ଆମେ ନିଜକୁ ଭାବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଖପର ଛାଉଣି ଘର ଆଜି ପର୍ଯ୍ୟନ୍ତ ବଞ୍ଚିକିରି ରହିଅଛି। ଆଗକୁ ଯଦି ଆପଣମାନେ ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଗୋଟେ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଲେଖିକିରି ମୋତେ ଜଣାଇଦେବେ। ମୁଁ ଆଗକୁ କିଛି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଇଚ୍ଛା କରିବି। ଆଉ ଏଇଟା ଆମେ ଗୋଟେ ଦେଖିବାକୁ ପାଇବା, ଭଉଣୀମାନେ କିମ୍ବା ମା ମାଉସୀମାନେ ଏଗୁଡ଼ାକ ବିଡ଼ି କରୁଛନ୍ତି। ବିଡ଼ି କରିକି ଏଠି ନିଜର ପରିବାର ପୋଷଣ କରୁଛନ୍ତି। ବିଡ଼ି ଆଜି ପର୍ଯ୍ୟନ୍ତ ଏଇ ବିଡ଼ି ଲାଗୁ ହୋଇ ଚାଲି ଗାଁ ଗଣ୍ଡାରେ ଏମିତି ବିଡ଼ି କରୁଛନ୍ତି। ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। ଜୟ ଜଗନ୍ନାଥ।